ନିଶ୍ଚୟ ଭାବେ ଦେଖନ୍ତୁ, କଟକ ସହରରେ ଧୀରେ ଧୀରେ ପୁଣି କରୋନା ଗ୍ରାଫ ଉପରକୁ ଯାଉଛି। ଆପଣ ଜାଣିଥିବେ କାଲି କଟକ ସହର କଥା ଯଦି କହିବା, କାଲି 11 ଚିହ୍ନଟ ହୋଇଥିଲେ, ଆଜି ପୁଣି 13 ଚିହ୍ନଟ ହୋଇଥିବା ଯାହା ସିଏମ୍ସି ପକ୍ଷରୁ ସୂଚନା ମିଳିଛି। ନିଶ୍ଚୟ ଭାବରେ ଯେଉଁ କଟକ ସହର କଥା କହିବା, ବେସ୍ କରି ଶିକ୍ଷାନୁଷ୍ଠାନ ପ୍ରଥମେ ଦେଖିବେ, ଯେଉଁ ପ୍ରାୟ ଯେଉଁ ଘରେ ଶିକ୍ଷାନୁଷ୍ଠାନ ଥିଲା ପାଖାପାଖି, ସେଠୁ ପ୍ରଥମେ 12 ଜଣ, ତା'ପରେ 13 ଜଣ, ତା'ପରେ ଏଭେନ୍ସା କଲେଜ 6 ଜଣ, ଏବଂ କାଲି ମଧ୍ୟ ଦେଖିଥିବେ ଯେଉଁ ବୋସ୍ କଲେଜ କଥା ମଧ୍ୟ, ସେଠୁ ମଧ୍ୟ ପାଖାପାଖି 3 ଜଣଙ୍କ ପଜିଟିଭ୍ ଚିହ୍ନଟ ହୋଇଥିଲା। ପାଖାପାଖି ଯେତେବେଳେ ତାଙ୍କୁ ସେଇ ବୋସ୍ କଲେଜ 3 ଜଣ ଚିହ୍ନଟ ହୋଇଥିଲେ, ସେ ଯେଉଁ ହଷ୍ଟେଲରେ ପ୍ରାୟ 400 ପିଲା ଥିଲେ, ସମସ୍ତଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା, ସମସ୍ତଙ୍କର ରିପୋର୍ଟ ନେଗେଟିଭ କାଲି ଆସିଛି ବୋଲି ସୂଚନା ମିଳିଛି ସିଏମ୍ସି ପକ୍ଷରୁ। କିନ୍ତୁ ବଡ଼ କଥା, ଯେଉଁ ଲୋକାଲ କଣ୍ଟାକ୍ଟ କେସ୍ କଥା କହିବା, ତାହା ମଧ୍ୟ ଧୀରେ ଧୀରେ କଟକ ସହରରେ ବଢ଼ୁଛି। ସେଥିପାଇଁ ମଧ୍ୟ କଟକ ସହରବାସୀଙ୍କ ମନରେ ଭୟ ନାହିଁ, କାରଣ ଆପଣ ଜାଣିଥିବେ ଯେତେବେଳେ କଟକଣା କୋହଳ ହେଲା, ଲୋକ ଖାମଖିଆଲ ଭାବରେ ବାହାରେ ବୁଲିଲେ, ଏବଂ ଯେଉଁ ଭିଡ଼ ସ୍ଥାନ, ମଲ୍ କଥା କୁହନ୍ତୁ, ଯେଉଁ ଷ୍ଟ୍ରିଟ୍ ଫୁଡ଼୍ କଥା କୁହନ୍ତୁ, ସନ୍ଧ୍ୟା ସମୟରେ ସେ ସବୁରେ ଆପଣ ଜାଣିଥିବେ କୌଣସି ପ୍ରକାର ସାମାଜିକ ଦୂରତା ହେଉ, ମାସ୍କ ହେଉ, ଯେଉଁମାନେ ମାସ୍କ ପିନ୍ଧୁଛନ୍ତି ସେମାନଙ୍କର ସେ ଠିକ୍ ଢଙ୍ଗରେ ପିନ୍ଧିବା ହେଉ, ଏସବୁ କେହି ମାନୁନାହାନ୍ତି। ନିଶ୍ଚିତ ଭାବରେ କେଉଁଠି ନା କେଉଁଠି କଟକ ସହରରେ ଧୀରେ ଧୀରେ ସେ ଗ୍ରାଫ ରହିଛି, ତାକୁ ଧୀରେ ଧୀରେ ବଢ଼ୁଛି, ଏବଂ ବେଶ କରି ଶିକ୍ଷାନୁଷ୍ଠାନଗୁଡ଼ିକ ଯେଉଁ ଯେଉଁ ଗାଇଡ଼ଲାଇନ୍ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର, ତାକୁ କୌଣସି ଶିକ୍ଷାନୁଷ୍ଠାନ ମାନୁନାହାନ୍ତି। ଯେମିତି ଥର୍ମାଲ ସ୍କାନିଂ କଥା କୁହନ୍ତୁ, ସାନିଟାଇଜେସନ୍ କଥା କୁହନ୍ତୁ, ଆଉ ଯେଉଁ ହଷ୍ଟେଲଗୁଡ଼ିକ ରହିଛି, ସେଠି ମଧ୍ୟ କାହାର ଯଦି ଲକ୍ଷଣ ଦେଖାଉ, ସେଠି ତାଙ୍କର ଟେଷ୍ଟ କରିବା କଥା କୁହନ୍ତୁ, ଏସବୁ ଦେଖାଯାଉନି, ଯାହାଫଳରେ ଶିକ୍ଷାନୁଷ୍ଠାନ ମଧ୍ୟରେ ମଧ୍ୟ କରୋନା ସଂକ୍ରମଣ ବୃଦ୍ଧି ପାଉଛି ଧୀରେ ଧୀରେ। ଯେତେବେଳେ କରୋନା ସଂକ୍ରମଣ ଆପଣ ଜାଣିଥିବେ, ବିଶେଷ କରି ଟ୍ୱିନ୍ ସିଟି କଥା କହିବା, କଟକ ଏବଂ ଭୁବନେଶ୍ୱର ଗୋଟେ ସମୟରେ କଟକ ଇପିକ୍ ପଏଣ୍ଟ ରହିଥିଲା, ଯେଉଁଭଳି ଭାବେ ଖୋର୍ଦ୍ଧା ପରେ କଟକରୁ ଅଧିକ ସଂକ୍ରମିତ ସାମ୍ନାକୁ ଆସୁଥିଲେ, ଆଉ ବର୍ତ୍ତମାନ ପୁଣି ଥରେ ସେଇ ସମାନ ସ୍ଥିତି ଆଡ଼କୁ ଆମେ ଯାଉଛନ୍ତି, ପୁଣି ଥରେ କଟକରୁ ସେଇ ମାତ୍ରାରେ ପଜିଟିଭ ସାମ୍ନାକୁ ଆସୁଛନ୍ତି। ତେବେ ପ୍ରଶାସନିକ ସ୍ତରରେ ଆପଣ କେତେ ତତ୍ପରତା ଦେଖୁଛନ୍ତି, କାହିଁକି ନା ଯେତେବେଳେ ମାର୍ଚ୍ଚ ପ୍ରଥମରୁ ଧୀରେ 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 ସଂକ୍ରମିତଙ୍କ ସଂଖ୍ୟା ବଢ଼ିଲା, ସେତେବେଳେ ବିଏମ୍ସି ପକ୍ଷରୁ, କ୍ଷମା କରିବେ, ସିଏମ୍ସି ପକ୍ଷରୁ କିମ୍ବା ପୋଲିସ ପକ୍ଷରୁ କଟକଣା ଲଗାଗଲା ଏବଂ କଡ଼ା ଚେକିଂ କରାଗଲା, କିନ୍ତୁ ବର୍ତ୍ତମାନ ଆଉ ସେସବୁ ଦେଖିବାକୁ ମିଳୁନି। ନିଶ୍ଚିତ ଭାବରେ ଯେଉଁ କଥା କହୁଛନ୍ତି ତାହା ଦେଖିବାକୁ ମଧ୍ୟ ମିଳୁଛି, କିନ୍ତୁ ପ୍ରଶାସନ ପକ୍ଷରୁ ଯେଉଁଭଳି ଏନ୍ଫୋର୍ସମେଣ୍ଟ କରିବା କଥା, ତାହା ମଧ୍ୟ ଦେଖିବାକୁ ମିଳୁନି। କାରଣ ଆପଣ ଜାଣିଥିବେ କିଛି ଅମାନି ଅଛନ୍ତି, ଲକଡାଉନ ସଟଡାଉନ ବେଳେ ସେମାନେ ମଧ୍ୟ ବାହାରେ ବୁଲୁଥିଲେ, ପୋଲିସ ତାଙ୍କୁ ଧରୁଥିଲା, ଫାଇନ୍ କରୁଥିଲା ଏବଂ ବାଡ଼ାଉଥିଲା, କିନ୍ତୁ ଏବେ କଟକ ସେତେବେଳେ କଟକଣା କୋହଳ ହୋଇଛି, ସେସବୁ ଦେଖିବାକୁ ମିଳୁନି, ଯାହାଫଳରେ ବେପାରୁଆ ହୋଇଯାଇଛନ୍ତି। ଯେଉଁ ଗାଡ଼ି ଚଳା କଥା କୁହନ୍ତୁ, ଯେଉଁ କଟକ ସହରବାସୀ କୁହନ୍ତୁ, ଏନ୍ଫୋର୍ସମେଣ୍ଟ ଯେଉଁଭଳି ହେବା କଥା ସେଭଳି କରାଯାଉନି, କିଛି କିଛି ସ୍ଥାନ ଯଦି କରାଯାଉ ସେଠାରେ ପୁଣି ତା ପରବର୍ତ୍ତୀ ଅବସ୍ଥାରେ ଯାହାକୁ ସେଇଆ, କିନ୍ତୁ ଯେଉଁ ପ୍ରଶାସନ ସ୍ତରରେ ଯେଉଁଭଳି କରିବା କଥା ଏନ୍ଫୋର୍ସମେଣ୍ଟ, ପ୍ରତିଦିନ ଚେକିଂ କରିବା କଥା, ସେସବୁ କରାଯାଉନି। ଅନ୍ୟପଟେ ଲୋକ ମଧ୍ୟ ସଚେତନ ନାହାନ୍ତି, ଲୋକ ମଧ୍ୟ ବାହାରେ ବୁଲୁଛନ୍ତି ଏବଂ ଭିଡ଼ ସ୍ଥାନକୁ ଯାଉଛନ୍ତି, କେଉଁଠି ନା କେଉଁଠି ପ୍ରଶାସନ ସହିତ ଲୋକ ମଧ୍ୟ ସଚେତନ ହେବା ଆବଶ୍ୟକ। ଯଦି ଲୋକ ସଚେତନ ନୁହନ୍ତି ତାହେଲେ ଆପଣ ଜାଣିଥିବେ, ଯେମିତି ପୂର୍ବ ବର୍ଷ ଏଇଭଳି ଲକଡାଉନ ସଟଡାଉନ ଥିଲା, ପୁଣି ଫେରିପାରେ କୁହାଯାଇ ନପାରେ, କାରଣ ଧୀରେ ଧୀରେ ତଳେ କରୋନା ଗ୍ରାଫ ବଢ଼ୁଛି, ସେକେଣ୍ଡ ଲହର ହେଉଛି, ଏବଂ ଆପଣ ଜାଣିଥିବେ ଗୁଜୁରାଟ ଅନ୍ୟ ଅନ୍ୟ ସ୍ଥାନରେ ଲକଡାଉନ, କେଉଁଠି 144 ମଧ୍ୟ ଯାହା ଲାଗୁ ହେଲାଣି। ଯଦି ସେମାନେ ପୁଣି ଓଡ଼ିଶାକୁ ଆସିବେ, ପୁଣି ଯଦି ସଂକ୍ରମଣ ବଢ଼ିବ, ପୁଣି କୁହାଯାଇପାରେ ପୁଣି ଲକଡାଉନ ସଟଡାଉନ ହୋଇପାରେ। ଯଦି ଲୋକ ସଚେତନ ନ ହେବେ, କଡ଼ାକଡ଼ି ଏନ୍ଫୋର୍ସମେଣ୍ଟ କରା ନଯିବ, ତାହେଲେ ହୁଏତ ଏ ସ୍ଥିତି ସାଙ୍ଘାତିକ ଆଗକୁ, ଏବଂ ଲୋକଙ୍କ ମନରେ ଭୟ ଯେଉଁ ଥିଲା ତାହା ଛାଡ଼ି ଯାଇଛି।